କଥାରେ ଅଛି ଦୃଢ ଇଚ୍ଛାଶକ୍ତି ଏବଂ କଠୋର ପରିଶ୍ରମ ସବୁ ଅସମ୍ଭବ କାମକୁ ସମ୍ଭବ କରିଥାଏ। ଅଭାବ ଅନଟନ କେବେ ବି ରୋକି ପାରେନି ମଣିଷକୁ। ପିଲାଟି ଦିନରୁ ବାପାଙ୍କୁ ହରାଇ ବିଦ୍ୟା ଅଧ୍ୟୟନ କରି ସଂଘର୍ଷ ଉପରେ ସଂଘର୍ଷ କରିଚାଲିଛନ୍ତି ପଦ୍ମିନୀ। ଆଜି ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି ପଦ୍ମିନୀ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ନୂଆଗାଁର ଝିଅ ପଦ୍ମିନୀ ରଣା, ବୟସ 20 ବର୍ଷ। ପରିବାରର ପ୍ରତିପୋଷଣ କରୁଛନ୍ତି ରାଜମିସ୍ତ୍ରୀ କାମ କରି। ପରିବାର କହିଲେ ତାଙ୍କ ମା ଓ ନିଜେ ପଦ୍ମିନୀ। 20 ବର୍ଷ ତଳେ ତାଙ୍କ ବାପାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର 2 ଭଉଣୀ ବିବାହ କରିସାରିଛନ୍ତି। ପରିବାରରେ ପୁରୁଷ ପିଲା କେହି ବି ନାହାନ୍ତି, ତେଣୁ ପରିବାର ପ୍ରତିପୋଷଣ କରିବା ପାଇଁ ମିସ୍ତ୍ରୀ କାମ କରୁଛନ୍ତି ପଦ୍ମିନୀ। ଦିନବେଳେ ମିସ୍ତ୍ରୀ କାମ କରନ୍ତି ଓ ରାତିରେ ପାଠ ପଢ଼ନ୍ତି। ପଦ୍ମିନୀ ଯୁକ୍ତ 2 କଳାରେ ବୁଦ୍ଧି କୋମନା କଲେଜରେ ପାଠ ପଢୁଛନ୍ତି। ପଦ୍ମିନୀ 4 ବର୍ଷ ହେବ ରାଜମିସ୍ତ୍ରୀ କାମ କରି ପରିବାରର ପ୍ରତିପୋଷଣ କରୁଥିବାରୁ ଅଞ୍ଚଳର ଜନସାଧାରଣ ବହୁତ ପ୍ରଶଂସା କରୁଛନ୍ତି। କିନ୍ତୁ ପଦ୍ମିନୀଙ୍କ କହିବା ଅନୁଯାୟୀ ସରକାରଙ୍କ ତରଫରୁ ଯଦି କିଛି ସୁବିଧା ହୁଅନ୍ତା ତାହେଲେ ପାଠ ପଢିବା ସହିତ କିଛି ରୋଜଗାର କରିପାରନ୍ତେ ବୋଲି ନିଜେ ପଦ୍ମିନୀ କହିଛନ୍ତି। ମୋ ନାଁ ନୀଳମଣି ଭୋଇ, ଗ୍ରାମ ନୂଆଗାଁ, ଥାନା କୋମନା, ଜିଲ୍ଲା ନୂଆପଡ଼ା। ମୁଁ ନୂଆଗାଁ ବାସୀ ସଦସ୍ୟ ଅଟେ। ଆଉ ଯିଏ ପଦ୍ମିନୀ ରଣା ଆଜି ଯେନ୍ ରାଜମିସ୍ତ୍ରୀ ଶିଖିଛନ୍, ଯେନ୍ ଆମ ନୂଆଗାଁର ଚିତ୍ରସେନ ସବର, ତାକୁ ମାସେ ଭିତରେ ତାମାନେ ଶିଖେଇଛନ୍ ସବୁ। ଆଜି କିଏ ସେ କମ୍ସେ କମ୍ 100-150 ଇନ୍ଦିରାବାସଠୁ ନେଇକରି ଗଭର୍ଣ୍ଣମେଣ୍ଟର କାମ ବି ସେ କରିଛେ, ଅନେକ ପ୍ରକାର କାମ ଶିଖିଛେ ସେ। ତାମାନେ ଇ ଅଞ୍ଚଳରେ ତାମାନେ ପଦ୍ମିନୀ ରଣାକେ ବହୁତ ଲୋକ କାମ କରବାର୍ ଲାଗି ଡାକ୍ସନ୍। ସେ ତାର ଯେତିକି ମାଙ୍ଗ ଅଛେ, ସେ ଯେହେତୁ କାମ ଭଲ ଶିଖିଛେ ବୋଲିକରି ତା ଡିମାଣ୍ଡ ଅଛେ। ଅନେକ ଲୋକ ଲାଇନ୍ ଲାଗ୍ସନ୍ ତାର ପାଖେ ଆସିକରି, ଯେ ମୋର ପାଖେ ଯିବୁ, ମୋର କାମ କରିବୁ, ଚାଲ ବୋଲିକରି। ତ ସେଥିର୍ଲାଗି ଯେହେତୁ ତାର ବାପା ଆଜିକୁ 15-20 ବର୍ଷ ହେଲା ସେ ଏକ୍ସପର୍ଟ କରିଗଲେ ନା, ମା ଗୋଟେ ଅଛନ୍ ଆଉ ସେ ତାଙ୍କର ଭାଇ ନାହିଁ, ଯେହେତୁ ଡିପେଣ୍ଡ ତାର ଉପରେ କରସି। ଯେହେତୁ ସେ ପାଠ ପଢ଼ିକରି ବି ଆଜି ବୁଦ୍ଧିକୁମନା କଲେଜରେ ସେ ପାଠ ପଢ଼ୁଛେ, ଆଜି +2 କ୍ଲିୟର କରିଛେ। ସେ ପାଠ ପଢ଼ିଲା ପରେ ବି ସେ ମିସ୍ତ୍ରୀ କାମ କରିକରି ତାର ଘର ଚଲାଉଛେ ସେ। ଯେହେତୁ ଆମେ ନୂଆଗାଁ ଗ୍ରାମରେ ସେ ଗୋଟେ ଗର୍ବ କରୁଛୁ, ଆଜି ଝିଅ ଗୋଟେ ତାମାନେ ନୂଆପଡ଼ା ଜିଲ୍ଲାରେ ତାମାନେ ସେ ମିସ୍ତ୍ରୀ କାମ କରିକରି ସେ ଆଜି ଦେଖେଇଛେ ଝିଅ ନାରୀମାନଙ୍କର ନାରୀ ଶକ୍ତିକେ ସେ ତାମାନେ ଆଜି ଦୁନିଆରେ ତାମାନେ ପ୍ରଚଳିତ କରିଛେ ସେ। ତ ସେଥିପାଇଁ ଆମେ ନୂଆଗାଁ ଗ୍ରାମର ସେ ମିସ୍ତ୍ରୀ କାମ କରିଛି ଚିତ୍ର ପାଇଁ ସବର ମୋତେ ଆଜି 1 ଭିତରେ ଶିଖେଇ କରିଛି। କିଛି ମୁଇଁ ପାଠ ପଢ଼ି ଫେରି ପାରୁଛେ ତାଙ୍କର ଲାଗି, ଆରୁ କିଛି ଘର ଫେର ଚାଲି ପାରୁଛେ। ବୁଦ୍ଧିକମନା କଲେଜ ନେ ମୁଇଁ କଲେଜ କରୁଛେ +2। ଆଉ କିଛି ଅଭାବ ହେବାରୁ କିଛି ପଇସାରେ 500 ମିସ୍ତ୍ରୀ କାମ କରି କରି ଘର ଚଲୁଛେ। ଆଉ ପାଠ ପଢ଼ା ନେ କେତେ ବର୍ଷ ହେଲା ନା ମିସ୍ତ୍ରୀ କାମ କରିବା? ମିସ୍ତ୍ରୀ କାମ 2-3 ବର୍ଷ ହେଇଗଲା। ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।